ମୋର ମନେ ଅଛି, ଛୋଟବେଳେ ଆମେ ଯେଉଁ ସିଙ୍ଗଡ଼ା ଖାଉଥିଲୁ, ଏବେ ଓଡ଼ିଶାରେ ବହୁତ କମ୍ ଜାଗାରେ ହେଉଛି କି ନାହିଁ ବି ମୁଁ ଜାଣିନି, କାହିଁକିନା ଯୁଆଡ଼େ ଗଲେ ସିଙ୍ଗଡ଼ା ଭିତରେ ସ୍ମାସ୍ଡ ଆଳୁର ଷ୍ଟଫିଂ ରହୁଛି। କିନ୍ତୁ ଛୋଟବେଳେ ମୋର ମନେ ଅଛି, ଆମେ କ୍ୟୁବ୍ ସାଇଜ୍ର ଆଳୁ ସେଥିରେ ରହୁଥିଲା ଆଉ ବହୁତ ଟେଷ୍ଟି ଲାଗୁଥିଲା ସେ ସିଙ୍ଗଡ଼ା। ତ ଆଜି ମନେ ହେଲା କି ଘରେ ସେଇଟା ଟ୍ରାଏ କରିବା ପାଇଁ। ତ ମଇଦା, ସେଥିରେ ଅଜୱାଇନ୍, କଳା ଜିରା ଆଉ ତାପରେ ତେଲ ଦେଇକି ତା'ର ଡୋଟାକୁ ପ୍ରପର୍ଲି ବନେଇବା। ଯେପର୍ଯ୍ୟନ୍ତ ହାତରେ ସେଇଟା ମୁଠା ନ ହେଉଛି, ସେ ପର୍ଯ୍ୟନ୍ତ ତେଲ ଦେଇକି ତାକୁ ଭଲକି ଘଷିବେ ବା ଭଲକି ସେ ଡୋଟାକୁ ପ୍ରିପେୟାର କରିବେ। ଯେମିତି ଲାଗିବ ଯେ ସେଇଟା ମୁଠା ହେଇପାରୁଛି, ଦେନ୍ ସେଥିରେ ପାଣି ଦେଇକି ତାକୁ ଭଲକି କରି ତାକୁ ଗୋଟେ ମସଲିନ୍ କପଡ଼ାରେ ଘୋଡ଼େଇ ଦେଲେ ବେଟର୍। ମୋ ପାଖରେ ନଥିଲା, ତେଣୁ ମୁଁ ତାକୁ ଗୋଟେ କଂସାରେ ଘୋଡ଼େଇ ଦେଲି। ତାପରେ ପ୍ରିପେୟାର କରିବା ଆମର ଷ୍ଟଫିଂଟା। ଷ୍ଟଫିଂ ପାଇଁ ତେଲରେ ଭଲସେ ହିଙ୍ଗୁ, ଧନିଆ, ପାନମଧୁରୀ, ଜିରା ତାକୁ ଭଲକି ଭାଜିବା। ଭଲକି ଭଜା ହେଇଗଲା ପରେ ଆମେ ଅଦା ରସୁଣର ସ୍ମାସ୍ ଯେଉଁଟା ହେଇଥିବ ତାକୁ ଆଉ କଞ୍ଚା ଲଙ୍କା ପକାଇବା। ତାପରେ ଆଳୁ, ହଳଦୀ, ଲୁଣ ଦେଇକି ଆମେ ଷ୍ଟଫିଂକୁ ଭଲସେ ପ୍ରିପେୟାର କରିନେବା। ଏ ତ ହେଇଗଲା ଆମର ଷ୍ଟଫିଂ ପ୍ରିପେୟାର। ତାପରେ ଆମେ ସେ ଯେଉଁ ଆମେ do କରିଛନ୍ତି, ତାକୁ ଗୋଟେ ଗୋଟେ ରୁଟି ଭଳିଆ ବେଲିବା। ରୁଟି ଭଳିଆ ବେଲି ସାରିଲା ପରେ ତାକୁ ହାଫ୍ରେ ଆମେ କଟ୍ କରିନେବା ଏଭ୍ରି ହାଫ୍କୁ। ଦେନ୍ ଟିକେ ସାଇଡ଼୍ରୁ ପାଣି ଲଗାଇଦେବା। ତାପରେ ଷ୍ଟଫିଂ ଦେଇକି ତାକୁ ଆମେ ସିଙ୍ଗଡ଼ାଟାକୁ କରିଦେବା। ସିଙ୍ଗଡ଼ା ହେଇସାରିଲା ପରେ ମେକ୍ ସିଓର କି ତାକୁ ଆମେ କିଛି ସମୟ ବାହାରେ ଛାଡ଼ିଦେବା, ସୋ that air ସହିତ ସେଇଟା କଣ୍ଟାକ୍ଟରେ ଆସିବ ଆଉ ତା'ର ବବଲ୍ସ ହେବାର ଚାନ୍ସେସ୍ ରହିବନି। ତେଲକୁ ପୁରା ଗରମ ହିଟ୍ କରିବେନି। ତେଲକୁ ମିଡ଼ିୟମ୍ ବା ଲୋ ଫ୍ଲେମ୍ରେ ଫାଷ୍ଟ ଗରମ କରିବେ। ସେଇ ଥଣ୍ଡା ବା ବେଶୀ ଗରମ ନଥିବା ତେଲରେ ସିଙ୍ଗଡ଼ାକୁ ପକାଇବେ, ସୋ that ତାର କ୍ରିସ୍ପିନେସ୍ଟା ବହୁତ ଭଲସେ ହେବ। ଆଉ ତା ସାଙ୍ଗରେ ଆମେ ଧନିଆ, ପୋଦିନା, ଲଙ୍କା ଆଉ ଦହିର ଗୋଟେ ଚଟଣି ବି ବନେଇଦେବା। ଲୋ ହିଟ୍ରେ ଯେତେବେଳେ ଛାଣିବା, ତା'ର କ୍ରିସ୍ପିନେସ୍ଟା ବହୁତ ଭଲସେ ହେବ ଆଉ ସିଙ୍ଗଡ଼ାଟା ଭିତରୁ ବି ଭଲକି ସିଝିଯିବ। ଦେନ୍ ଏବେ ସିଙ୍ଗଡ଼ା ଯେତେବେଳେ ଦେଖିବେ ଯେ କଲର୍ ଆଉ ତା'ର କ୍ରିସ୍ପିନେସ୍ ଆସିଗଲାଣି, ତାକୁ ବାହାର କରିନେବା। ଆମର ଚଟଣି ବି ରେଡ଼ି କରିନେବା। ଆଉ ଏବେ ଏଇ ଚଟଣିରେ ଟିକେ ଲୁଣ ଆଉ ତା ସାଙ୍ଗରେ ଟାମରିଣ୍ଡ ପେଷ୍ଟ ପକାଇକି ଗୋଟେ ମିଠା ଆଉ ଖଟା, ଖଟା ତ ନୁହେଁ, ମିଠା ଆଉ ଟିକେ ରାଗର ଗୋଟେ ବଢ଼ିଆ ଚଟଣି ସିଙ୍ଗଡ଼ା ସାଙ୍ଗରେ ପ୍ରିପେୟାର ହେଇଯିବ। ଏନି ସଣ୍ଡେ ଅର୍ ଛୁଟି ଦିନରେ ଆପଣଙ୍କର ରେଡ଼ିମେଡ଼୍ ସ୍ନାକ୍ସ ହେଇଯିବ। ଆଉ ସେଇ ଓଡ଼ିଆ ଷ୍ଟାଇଲରେ ଆଳୁ ଷ୍ଟଫିଂ, ମାନେ ସ୍ମାସ୍ଡ ଆଳୁର ଷ୍ଟଫିଂ ନୁହଁ, ଆମର କ୍ୟୁବ୍ ସେପ୍ର ଆଳୁର ଷ୍ଟଫିଂ।